କଥାରେ ଅଛି, ସମୟ ସମସ୍ତଙ୍କର ଆସେ, ଯେତେବେଳେ ବିଶ୍ୱ ଆପଣଙ୍କୁ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ମାନ୍ୟତା ଦେବାକୁ ବାଧ୍ୟ ହୁଏ। ସେହି ସମୟ ଭାରତ ପାଇଁ ଆସିଛି କି? ଆମେରିକା ସିନେଟରେ ଭାରତ ବିରୋଧରେ ସର୍ବଦା ପ୍ରସ୍ତାବ ବିଗତ ଦିନ ଗୁଡ଼ିକରେ ଆମେ ଦେଖି ଆସିଛନ୍ତି। ଏବେ ପ୍ରଥମ ଥର ପାଇଁ ଆମେରିକା ଭାରତର ବିକାଶ ଅଗ୍ରଗତିର ପ୍ରମାଣପତ୍ର ଦେଉଛି। ଆମେରିକା ଶପଥ ନେଇଛି ଯେ ବର୍ତ୍ତମାନ ଭାରତର ରାସ୍ତାରେ ଆଗକୁ କେବେ କଣ୍ଟା ହେବନି। ଭାରତ ରୁଷରୁ ତେଲ କିମ୍ବା ଅଷ୍ଟ୍ରେଲିଆରୁ କୋଇଲା କିଣିଲେ ଆମେରିକା କୌଣସି ପ୍ରତିବନ୍ଧକ ଲଗାଇବନି। ଏହା ଭାରତର ସ୍ୱାଧୀନତାର 75 ବର୍ଷର ସବୁଠାରୁ ବଡ଼ ଉପଲବ୍ଧି ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ଆମେରିକାର କାର୍ସା ନିୟମ ଅନୁସାରେ ରୁଷରୁ ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶମାନଙ୍କ ଉପରେ ଆମେରିକା ଆର୍ଥିକ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ଲଗାଏ। ଭାରତ ରୁଷରୁ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରତିରକ୍ଷା ପ୍ରଣାଳୀ ଏସ୍-400 କିଣିଛି, ଯାହାକି ଆମେରିକା କାର୍ସା ନିୟମ ଅନୁଯାୟୀ ଭାରତ ଉପରେ କଟକଣା ଲଗାଇବା କଥା। ବର୍ତ୍ତମାନ ଗ୍ଲୋବାଲ ଜିଓ ପଲିଟିକ୍ସରେ ଭାରତ ତାର ବୈଦେଶିକ ନୀତି ଏବଂ କୂଟନୀତିରେ ଗୋଟି ଚାଳନାର ସିଦ୍ଧହସ୍ତ ହୋଇସାରିଛି। ପଡ଼ୋଶୀ ଦେଶଗୁଡ଼ିକର ଅସୁବିଧା ସମୟରେ ଭାରତ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି। ଆବଶ୍ୟକ ସ୍ଥଳେ ଆଖିକୁ ଆଖି ମିଳାଇ ଜବାବ ଦେବାକୁ ପଛଘୁଞ୍ଚା ବି ଦେଉନାହିଁ। ଭାରତର ବିଦେଶ ନୀତିକୁ ସ୍ପଷ୍ଟ ରଖିଛି। ବିଶ୍ୱର ବଡ଼ ଦେଶଗୁଡ଼ିକ ନିକଟରେ ନିଜର ବିଦେଶ ନୀତି ଯୋଗୁଁ ପୂର୍ବ ଭଳି ନା କାହାରି ଧମକରେ ନଇଁ ପଡୁଛି, ନା ନିଜ ନିଷ୍ପତ୍ତିରୁ ଓହରୁଛି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁ, ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତର ସ୍ପଷ୍ଟ ବିଦେଶ ନୀତିକୁ ପ୍ରଶଂସା କରିବାକୁ ପଛାଇ ନଥିଲେ। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପ୍ରଧାନମନ୍ତ୍ରୀଙ୍କୁ ଖୋଜି ଖୋଜି ହାତ ମିଳାଉଥିବାର ଭିଡିଓ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ଏହା କଣ ଦର୍ଶାଉଛି? ଭାରତର ଦୃଢ ନେତୃତ୍ୱର ପ୍ରମାଣ ଦେଉନି କି? ଅନ୍ୟପଟେ ଭାରତ ଚୀନକୁ ପ୍ରତିହତ କରିପାରିବ ବୋଲି ହୃଦୟଙ୍ଗମ କରିସାରିଛି। ଆମେରିକା ସାଂସଦମାନେ ଏକ ବଡ଼ ପଦକ୍ଷେପ ନେଇସାରିଛନ୍ତି। ଆମେରିକାର ସଂସଦ ଏହି ବିଲ୍ ଅନୁମୋଦନ କରି କାର୍ସାକୁ ଭାରତକୁ ଛାଡ଼ କରିବାକୁ ସୁପାରିଶ କରିଛି। ଏହା ଭାରତ ପାଇଁ ବଡ଼ ଉପଲବ୍ଧି ବିଷୟ ବୋଲି ଚର୍ଚ୍ଚା ହେଉଛି।